ସେ କହୁଛନ୍ତି ଯଦି ଆଦର୍ଶ ଗୃହସ୍ଥର ପ୍ରକୃତ ଲକ୍ଷଣ ଜାଣିବାକୁ ଚାହଁ, ତେବେ 8ଟି ଜିନିଷ ସେଇ ଗୃହରେ ଥିବା ଦରକାର। କ'ଣ? ସାନନ୍ଦ ସଦନମ ସୁତଶ୍ଚ ସୁଦୟ କାନ୍ତା ନ ଦୁର୍ଭାସିନୀ ସନ୍ମିତ୍ର ସୁଧନମ ରୁଚି ଚାଜ୍ଞ ପରାହ ସେବକଃ ଅତିଥିಂ ଶିବ ପୂଜନମ ପ୍ରତିଦିନମ ମିଷ୍ଠାନ୍ନ ଭୋଜନମ ଗୃହେ ସାଧୁ ସଙ୍ଗ ଉପାସନା ହିଁ ସତତମ ଧନ୍ୟ ଗୃହସ୍ଥାଶ୍ରମ। ଯଦି କୌଣସି ଗୃହରେ ଏଇ 8ଟି କର୍ମ ହେଉଥାଏ, ତେବେ ଧନ୍ୟ ସେ ଗୃହ। ପ୍ରଥମ ଜିନିଷ ହେଉଛି ସାନନ୍ଦ ସଦନମ, ଆନନ୍ଦ ସ୍ୱରୂପରେ ପ୍ରତିଷ୍ଠା। ତେବେ କ'ଣ ଅଭାବ ଅଛି? ଆମେ କାହିଁକି ସେ ଆନନ୍ଦକୁ ଉପଲବ୍ଧି କରିପାରୁନୁ ଯେତେବେଳେ ସ୍ୱୟଂ ଆନନ୍ଦର ସ୍ୱରୂପ ଆମ ପାଖରେ ଅଛନ୍ତି? ସେ କହୁଛନ୍ତି 3ଟି କାରଣ, 3ଟି ଅ। ପୁଣି ଗୋଟିଏ ହେଉଛି ଅଜ୍ଞାନତା। ପ୍ରଥମ, ଆମେ ଭୁଲି ଯାଇଛୁ ଯେ ସେ ହିଁ ଆମେ ହେଇଛୁ, ପ୍ରଥମ ଯାହା ଆମେ କହିଥିଲେ। ଦ୍ୱିତୀୟ, ସେଇ ଅଜ୍ଞାନତାର ଆଉ ଗୋଟିଏ ଆସୁଛି ଅଭିମାନ, ଅହଙ୍କାର, ଇଗୋ, ମୁଁ ଠିକ ସେ ଭୁଲ। ଏବଂ ସେଇ ଅଜ୍ଞାନତାରୁ ଅହଙ୍କାରରୁ ଆଉ ଗୋଟିଏ ଅ ଆସୁଛି ଯାହା ବହୁତ ଡେଞ୍ଜରସ୍, ସେଟା ହେଉଛି ଅସୂୟା, ଈର୍ଷା, ଦ୍ୱେଷ। ଗୋଟିଏ ଛୋଟ କାହାଣୀ, ଏବେକାର ଘଟଣା। ମୋର ଗୋଟେ ସାଙ୍ଗ ତା ସ୍ତ୍ରୀଙ୍କ ପାଇଁ ଗୋଟିଏ ଲୁଗା ନେଇକି ଗଲେ। ସାବିତ୍ରୀ ଓଷା ଥାଏ, 1500 ଟଙ୍କିଆ ଲୁଗା। ସ୍ତ୍ରୀ ବହୁତ ଖୁସି, ଆଉ ମୋ ସାଙ୍ଗ ବି ବହୁତ ଖୁସି ଯେ ଯାହା ହଉ ଆଜି ଅନ୍ତତଃ ପକ୍ଷରେ କିଛି ହବନି, ଘରେ ଲୁଗାଟା ଅଛି। କିନ୍ତୁ କିଛି ସମୟ ପରେ ତାଙ୍କ ପଡ଼ିଶା ଘରକୁ ତାଙ୍କ ସ୍ତ୍ରୀ ଗଲେ ଏବଂ ଆସିଲା ପରେ ଯଥା ପୂର୍ବଂ ତଥା ପରଂ। କହିଲେ କ'ଣ ହେଲା, ଲୁଗା ତ ପାଇଲ ନା? ତମେ ଜାଣ ତାଙ୍କ ଘରେ ତାଙ୍କ ସ୍ୱାମୀ ତମର ଅଧା ଦରମା ପାଆନ୍ତି ନା? ସେ ତ କେବେଠୁ ପାଆନ୍ତି। ଆଜି କ'ଣ ହେଲା, ତମେ କାହିଁ ଡାକିଲ? ନା ତମଠୁ ଅଧା ଦରମା ପାଇକି ଯାଅ ଦେଖିବ 5000 ଟଙ୍କାର ଲୁଗା ଆଣିଛନ୍ତି। ଆମେ ଆମର ସ୍ଥିତିରେ ସନ୍ତୁଷ୍ଟ। ସେଥିପାଇଁ ସେ କହୁଛନ୍ତି the most common reason of unhappiness is that we are equating our happiness with the objects we have. ଆମ ପାଖରେ କୋଉ ଦ୍ରବ୍ୟ, ତେଣୁ ପ୍ରତି ମୁହୂର୍ତ୍ତରେ ଆମର ଯୋଉ କମ୍ପାରିଜନ ରହୁଛି ଦ୍ରବ୍ୟ ପ୍ରତି। ସେଥିପାଇଁ ତୁଳସୀ ଦାସ ଗୋଟେ ବହୁତ ସୁନ୍ଦର କଥା କହିଛନ୍ତି। ସେ କହୁଛନ୍ତି दीन कहे धनवान को सुखी। ସେ କହୁଛି ଦିନ କହୁଛି ଯେ ଦରିଦ୍ର ପାଖରେ କିଛି ନାହିଁ, ସେ କହୁଛି ଧନବାନ ବହୁତ ସୁଖୀ। କାହିଁକି? ତା ପାଖରେ ଦ୍ରବ୍ୟ ଅଛି। धनवान कहे सुख राजा को भारी। ସେ କହୁଛି ମୋ ପାଖରେ କଣ ଅଛି, ମୋ ପାଖରେ ତ ପାୱାର ନାହିଁ ନା, ପାୱାର ଅଛି ରାଜା ପାଖରେ, ସିଏ ସୁଖୀ। राजा कहे महाराजा को सुखी, महाराजा कहे सुख इंद्र को भारी। କାହିଁକିନା ତାଙ୍କ ପାଖରେ ଦୈବୀ ଗୁଣ ଅଛି। तुलसीदास बिचारी कहे हरि भजन बिना सब जीव दुखारी। ସେ କହୁଛନ୍ତି ତମ ପାଖରେ ଯାହା ଥାଉ ଯେତେ ଥାଉ, ତମକୁ ଭୁଲିଯିବା ଉଚିତ ନୁହଁ, ତାହା କେବେ ବି ତୁମ ସାଙ୍ଗରେ ନଥିଲା ବା ରହିବନି। ଯଦି କିଏ ଜଣେ ରହିବ, ତାଙ୍କୁ ଯୋଉ ଦିନ ତମେ ଭଲ ପାଇବା ଆରମ୍ଭ କରିବ, ସେଇ ଦିନ ହିଁ ତୁମର ଆନନ୍ଦ। ଠାକୁର ସେଇଥିପାଇଁ କହୁଛନ୍ତି ଯାର ଯାହା